ଆଜିର ବିଷୟବସ୍ତୁ କନ୍ୟା ସନ୍ତାନର ସଂରକ୍ଷଣ। ତାହେଲେ କ'ଣ ସେମାନେ ବିପଦରେ ଅଛନ୍ତି? ଯଦି ଉତ୍ତର ଦିଆଯାଏ ତାହେଲେ ହଁ। ଭାରତରେ ଯେତେବେଳେ ସମସ୍ତେ ପୂଜା କରନ୍ତି ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କୁ ଦେବୀ ରୂପରେ, ତାଙ୍କ ଆଶୀର୍ବାଦ ପାଇବା ପାଇଁ, ଅନ୍ୟପକ୍ଷରେ କନ୍ୟା ଭ୍ରୂଣ ହତ୍ୟା, ଦୁଷ୍କୃତା ଓ ବାଲ୍ୟ ବିବାହ ଆଉ କମେଣ୍ଟ କରିବା ସେଇଟା ବି ଚାଲିଛି। ଆମ ଭାରତରେ କିଛି ସମାଜ ଅଛି ଯେଉଁଠି ଲିଙ୍ଗ ନିରୂପଣ ଆଜି ବି ସମୟରେ ଚାଲିଛି। ଆଜି ଦୁନିଆ ଗତିଶୀଳ ଭାବରେ ବୃଦ୍ଧି କରୁଛି ସବୁ କ୍ଷେତ୍ରରେ। ଟେକ୍ନୋଲୋଜି, ଅର୍ଥନୈତିକ, ଆଇଟି ଆଉ ଇନଫ୍ରାଷ୍ଟ୍ରକ୍ଚରରେ ନିଜକୁ ଖ୍ୟାତି କରିପାରିଛି। କିନ୍ତୁ ଲଜ୍ଜାର ବିଷୟ, କିଛି ଲୋକ କନ୍ୟା ଭ୍ରୂଣ ହତ୍ୟା କରୁଛନ୍ତି। ସତରେ କ'ଣ ଦେଶରେ ସମାନ ଦୃଷ୍ଟିରେ ଦେଖୁଛି ପୁଅ ଓ ଝିଅଙ୍କୁ? ମୋ ମତରେ ଝିଅମାନଙ୍କୁ ପୁଅମାନଙ୍କ ତୁଳନାରେ ସମାନ ଦେଖାଯାଏ ନାହିଁ ଏ ଦୁନିଆରେ। ଏଗୁଡ଼ିକ ଖାଲି ବହିରେ ଦେଖିବାକୁ ମିଳେ। ଏହି ପୁରୁଷ କୈନ୍ଦ୍ରିକ ଦୁନିଆରେ ପୁରୁଷ ସବୁବେଳେ ନିଜକୁ ମହାନ ଭାବେ ମହିଳାଙ୍କ ଠାରୁ। କିଛି ଲୋକ ନିଜ ଝିଅ ପିଲାଙ୍କ ପାଇଁ କିଛି ଭଲ ଶିକ୍ଷା, ଭଲ ଖାଇବା, ତାଙ୍କ ପଛେ ପଇସା ଖର୍ଚ୍ଚ କରିବାକୁ ଭଲ ପାଆନ୍ତି ନାହିଁ। କାହିଁକି ନା ସେମାନେ ଦିନେ ନା ଦିନେ ତାଙ୍କୁ ଛାଡ଼ି ଚାଲିଯିବେ। ପୁଅମାନେ ସାଙ୍ଗରେ ରହିବେ। ଝିଅମାନେ ଯେ ପୁଅମାନଙ୍କ ଠାରୁ ସବୁ କ୍ଷେତ୍ରରେ ପ୍ରତିଯୋଗିତା କରିପାରିବେ ଆଉ ନିଜକୁ ଭଲ ପ୍ରମାଣ କରିପାରିବେ। ତେଣୁ ସ୍ୱର ଉତ୍ତୋଳନ କରିବା ଉଚିତ ସେଇ ଡାକ୍ତରମାନଙ୍କ ବିରୁଦ୍ଧରେ ଓ ସେଇ ପିତାମାତାଙ୍କ ବିରୁଦ୍ଧରେ ଯେଉଁମାନେ ମାରିଦିଅନ୍ତି ସେହି ନିରୀହ କନ୍ୟା ଭ୍ରୂଣକୁ ଜନ୍ମ ଦେବା ଆଗରୁ। ଯେଉଁମାନେ ଝିଅକୁ ନିଜ ଗୋଟିଏ ଅଭିଶାପ ବୋଲି ଭାବନ୍ତି, ତାହେଲେ ଯାଇ ଆମେ ଗୋଟିଏ ସୁନ୍ଦର ଭବିଷ୍ୟତର ଆଶା ରଖିପାରିବା। ଲୋକେ କନ୍ୟାମାନଙ୍କୁ ସବୁବେଳେ ଛୋଟ ଭାବନ୍ତି, କିନ୍ତୁ ଇତିହାସ ସାକ୍ଷୀ ଅଛି ଇନ୍ଦିରା ଗାନ୍ଧୀ, କଳ୍ପନା ଚାୱଲା, ସୁନିତା ୱିଲିୟମ୍ସ ଏମିତି କେତେ ଯେଉଁମାନେ ଏ ଭାରତ ପାଇଁ ମହାନ କାମ କରିଛନ୍ତି। ଗୋଟିଏ କନ୍ୟା ବିନା ଗୋଟିଏ ପୁରୁଷ ସମ୍ପୂର୍ଣ୍ଣ ନୁହେଁ, ଗୋଟିଏ ଘର ସମ୍ପୂର୍ଣ୍ଣ ନୁହେଁ, ଆଉ କନ୍ୟା ସନ୍ତାନ ବିନା ଦୁନିଆଟା ବି ସମ୍ପୂର୍ଣ୍ଣ ନୁହେଁ। ଗୋଟିଏ କନ୍ୟା ବିନା ଆମେ ଆମର ଅସ୍ତିତ୍ୱକୁ ଭାବି ପାରିବା ନାହିଁ। କନ୍ୟା ସନ୍ତାନକୁ ଆମେ ଗୋଟିଏ ଆଶୀର୍ବାଦ ଭାବିବା ଉଚିତ। ସେ ହୋଇପାରେ ଗୋଟିଏ ମା, ଗୋଟିଏ ଝିଅ, ସାଙ୍ଗ, ଭଉଣୀ ଆଉ କେତେ ଯେ କ'ଣ ତାର ରୂପ। ତଥାପି ସେ ଏପର୍ଯ୍ୟନ୍ତ ଠିକ୍ ସମ୍ମାନ ପାଇନି ଆଉ ସବୁବେଳେ ମାନସିକ ଓ ଶାରୀରିକ ଭାବେ ନିରାଶ ହୁଏ ସବୁଠାରେ। ସେ ପାଇନି ସେହି ସବୁ ଜିନିଷ ଯାହାର ସେ ହକଦାର। ନାରୀଟି ଯେ ଘରର ଗୋଟିଏ ମୂଳଦୁଆ, ଯାହାର ଦ୍ୱାରା ଘର ଚାଲେ। କିଛି ଲୋକମାନଙ୍କର ମାନସିକତା ଏମିତି ଯେ କନ୍ୟା ଯେ କେବଳ ଘରର କାର୍ଯ୍ୟ ଓ ପିଲା କରିବା ପାଇଁ ପ୍ରଯୁଜ୍ୟ। ଏମିତି ଏହା ଚାଲିଥିବ ଯେ ପର୍ଯ୍ୟନ୍ତ ଏହି ପ୍ରକାର ମାନସିକତା ଥିବା ଲୋକ ସମାଜରେ ଥିବେ। ଭାରତ ସରକାର କନ୍ୟାମାନଙ୍କ ସୁରକ୍ଷା ଓ ଭ୍ରୂଣ ରକ୍ଷା ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି। କନ୍ୟା ବଞ୍ଚାଅ, କନ୍ୟା ପଢ଼ାଅ, ସୁକନ୍ୟା ସମୃଦ୍ଧି ଯୋଜନା, ବାଳିକା ସମୃଦ୍ଧା ଯୋଜନା, ଜାତୀୟ ଶିକ୍ଷା ଯୋଜନା କନ୍ୟାମାନଙ୍କ ପାଇଁ। ଏସବୁ ଯୋଜନା ଦ୍ୱାରା କନ୍ୟାମାନେ ଗୋଟିଏ ସୁନ୍ଦର ପରିବେଶ ପାଇବା ସହ ସେଠାରେ ଭଲ ପାଇବା, ଯତ୍ନ ଓ କେମିତି ଉପରକୁ ଉଠିପାରିବେ ସବୁକିଛି ଶିଖିପାରିବେ, ଜାଣିପାରିବେ। ଡକ୍ଟର B.R. ଆମ୍ବେଦକର, ଯିଏକି ଆମର ଭାରତୀୟ ଆଇନର ଅଧିକାରୀ, ଥରେ କହିଥିଲେ ଗୋଟିଏ ସମୁଦାୟର ପ୍ରଗତି ସେଠାରେ ଥିବା ନାରୀମାନ ପାଇଥିବା ପ୍ରଗତି ଉପରେ ହିଁ ନିର୍ଭର କରେ। ଖାଲି ସୁରକ୍ଷା, ଶିକ୍ଷା ଆଉ ଯୋଜନାକୁ ପାଳନ କରିଦେଲେ ହବନି। ସେମାନଙ୍କୁ ଆଗକୁ ବଢ଼େଇବାକୁ ହେଲେ ଜାଗରଣ ବଢ଼େଇବା ଉଚିତ ଆଉ ଲୋକମାନଙ୍କ ମାନସିକତାକୁ ବଦଳେଇବା ଦରକାର। ଯେମିତି କନ୍ୟା ସନ୍ତାନଙ୍କୁ ସେମାନେ ଖୁସିରେ ସ୍ୱାଗତ କରିବା ସହ ସେମାନଙ୍କୁ ସବୁ କ୍ଷେତ୍ରରେ ଉତ୍ସାହିତ କରିବେ, ଯାହାଦ୍ୱାରା ସେମାନେ ଦେଶ ପାଇଁ ତାଙ୍କର ଅବଦାନ ଦେଇପାରିବେ। ଶେଷରେ ଏତିକି କହିବି ଯେ ସେମାନଙ୍କୁ ସହଯୋଗ କରିବା ଦରକାର ଯେଉଁମାନେ କନ୍ୟା ସନ୍ତାନମାନଙ୍କ ପାଇଁ ଲଢ଼େଇ ଜାରି ରଖିଛନ୍ତି, ଯାହାଦ୍ୱାରା ସେମାନେ ଗୋଟିଏ ସୁରକ୍ଷିତ ପରିବେଶ ପାଇପାରିବେ ଆଉ ନିଜକୁ ସେଠାରେ ଘର ଭଳି ଅନୁଭବ କରିପାରିବେ। ନମସ୍କାର, ଜୟ ଗୁରୁ।